ଗଞ୍ଜାମ ଜିଲ୍ଲା ବେଗୁନାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଖଇରମୁହାଁ ପଞ୍ଚାୟତର ଶ୍ରଦ୍ଧାପୁର ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ତିନି ଦିନ ବ୍ୟାପୀ ନାମଯଜ୍ଞ ଜ୍ଞାନଯଜ୍ଞ ଏବଂ କୃତଯଜ୍ଞ ମହାସମାରୋହରେ ବୁଧବାରଠାରୁ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହତି ହୋଇଯାଇଛି। ବୁଧବାର ଦିନ ଶତାଧିକ ମହିଳା ଏବଂ ପୁରୁଷ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏଥିସହ ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ଜିଲ୍ଲା ଡେଲାଙ୍ଗର ବେଣୁଧର ମହାପାତ୍ର ଏବଂ ବାବାଜୀ ରାଧାଚରଣ ଦାସ ପ୍ରବଚନ ଦେଇଥିଲେ। ସଙ୍ଗୀତ ଶିକ୍ଷକ ଇନ୍ଦ୍ରମଣି ସାମଲଙ୍କ ଦ୍ୱାରା ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ଶ୍ରଦ୍ଧାପୁର ଗ୍ରାମବାସୀ ସହଯୋଗ କରିଥିଲେ। ମେଘନାପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।